ଆପଣ ତିନି ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ, ସୁଚାରୁ ରୂପେ ସମ୍ପନ୍ନ ହୋଇଛି, କିନ୍ତୁ ତୁଷାରକାନ୍ତି ବେହେରା ଯେଉଁ ଆସିଛନ୍ତି, ସିଏ ପ୍ରୋଟୋକଲ୍ ଅନୁସାରେ ସେ ଆସିବା କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ଜଣଙ୍କୁ ଦାୟିତ୍ୱ ଦେଇଥିଲେ, କିନ୍ତୁ ସେ କିଭଳି ଭାବରେ ଆସିଲେ? ଆଉ କ'ଣ କହୁଥିଲୁ? ମୁହଁ ବୁଲାଇଲେ ବି ଛାଡ଼ିବନି ଆଇ। କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତିଙ୍କ ବିରୋଧରେ ଅନ୍ଲାଇନ୍ରେ ଏତଲା। ରଥଯାତ୍ରାରେ ବିନା ଦାୟିତ୍ୱରେ ବଡ଼ ଦାଣ୍ଡରେ ବୁଲିଥିଲେ ତୁଷାରକାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ଅଭିଯୋଗ। ତୁଷାରକାନ୍ତିଙ୍କ କ୍ଷେତ୍ରରେ କାହିଁକି ଚୁପ୍ ଆଇନ ମନ୍ତ୍ରୀ? ଯେତେ ମୁହଁ ବୁଲାଇଲେ ବି ଆଇନଠାରୁ ଉପରେ ନୁହନ୍ତି ମନ୍ତ୍ରୀ। ରଥଯାତ୍ରା ଗଲା, ବାହୁଡ଼ା ବି ସରିଲା, ହେଲେ ଆଇନ ମାନିନଥିବା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିରୋଧରେ ଏପର୍ଯ୍ୟନ୍ତ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନ ପଚାରିଲେ ନାଲି ଆଖି ଦେଖାଇ ଚାଲିଯାଇଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା ବି ଚୁପ୍। ପୁରୀ ଜିଲ୍ଲା ପୁଲିସ କି ପ୍ରଶାସନ ବି ଏ ନେଇ ମୁହଁ ଖୋଲୁନାହିଁ। ଏହି ଘଟଣାରେ ଏବେ କାଠଗଡ଼ାରେ ରାଜ୍ୟ ସରକାର। ଏପଟେ ମାମଲା ପହଞ୍ଚିଛି ଥାନାରେ, ଅନ୍ଲାଇନ୍ରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ପୁରୀ ଅସ୍ତରଙ୍ଗର ଲକ୍ଷ୍ମୀଧର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି। ଇଏ ହେଉଛି ସେହି ଏଫ୍ଆଇଆର୍ କପି। ଏଥିରେ ଉଲ୍ଲେଖ କରାଯାଇଛି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଜୁନ୍ 23 ଅର୍ଥାତ୍ ରଥଯାତ୍ରା ଦିନ ବେଆଇନ ଭାବେ ପୁରୀ ସଟ୍ଡାଉନ୍ ଅଞ୍ଚଳରେ ପ୍ରବେଶ କରିଥିଲେ। ରଥଯାତ୍ରା ଦିନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲାପାଳ ସହରରେ କର୍ଫ୍ୟୁ ଜାରି କରିଥିଲେ, କିନ୍ତୁ ଏହାକୁ ମାନି ନଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏଫ୍ଆଇଆର୍ରେ ଉଲ୍ଲେଖ କରାଯାଇଛି ଯେ ଘଟଣାର 6 ଦିନ ପରେ ବି ତୁଷାରକାନ୍ତିଙ୍କ ବିରୋଧରେ ନିଜ ତରଫରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ କି ଏଫ୍ଆଇଆର୍ ଦାୟର କରାଯାଇନାହିଁ। କର୍ଫ୍ୟୁକୁ ନ ମାନିବା ଆଇପିସିର ଧାରା 188ର ଉଲ୍ଲଙ୍ଘନ, ଯାହାକି ଏକ ଅପରାଧ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଏହାଛଡ଼ା ଆଇପିସିର ଧାରା 270, 120B, 448 ଆଇପିସିଏସ୍ରେ ବି ତୁଷାରକାନ୍ତି ଅଭିଯୁକ୍ତ ବୋଲି ଏଫ୍ଆଇଆର୍ କପିରେ ଉଲ୍ଲେଖ କରାଯାଇଛି। ଖାଲି ସେତିକି ନୁହେଁ, ତୁଷାରକାନ୍ତି ସାମାଜିକ ଦୂରତା ଗାଇଡ୍ଲାଇନ୍କୁ ବି ମାନିନଥିବା ଏଥିରେ କୁହାଯାଇଛି। ଏବେ ବଡ଼ ପ୍ରଶ୍ନ, ବିନା ଦାୟିତ୍ୱରେ କାହିଁକି ପୁରୀ ଯାଇଥିଲେ ତୁଷାରକାନ୍ତି? କାହିଁକି ତୁଷାରକାନ୍ତିଙ୍କ ବିରୋଧରେ ହୋଇନାହିଁ କାର୍ଯ୍ୟାନୁଷ୍ଠାନ? କାହିଁକି ନାଲି ଆଖି ଦେଖାଇ ଚୁପ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା? ମନ୍ତ୍ରୀ ବୋଲି କ'ଣ ଆଇନର ଉପରେ? ସାଧାରଣ ଜନତାଙ୍କ ପାଇଁ ଗୋଟେ ଆଇନ, ମନ୍ତ୍ରୀଙ୍କ ପାଇଁ ଆଉ ଗୋଟେ ଆଇନ କି? ଖୋଦ୍ ଆଇନ ମନ୍ତ୍ରୀ ଉପସ୍ଥିତ ଥାଇବି, କାହିଁକି ଆଇନ ପାଳନ କରିବା ପାଇଁ କହିଲେନି ତୁଷାରକାନ୍ତିଙ୍କୁ? ସାଧାରଣ ଜନତାଙ୍କ ଏ ପ୍ରଶ୍ନର ଉତ୍ତର ଦେବେ କି ସରକାର? ବ୍ୟୁରୋ ରିପୋର୍ଟ, ଡିଆର୍ଗସ୍ ଡଟ୍ ଇନ୍।